ଫସଲ ନଷ୍ଟ ହୋଇଗଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ଗ୍ରାମ ପଞ୍ଚାୟତର ଗୁରାଣ୍ଡିପାଲିର ଉତ୍ତମ ଗୁରାଣ୍ଡିର ଦୁଃଖ କହିଲେ ନ ସରେ। ସେ 2 ଏକର ଧାନ ଚାଷ କରିଥିଲେ, କିନ୍ତୁ ପାଣିର ଅଭାବ ଯୋଗୁଁ 2 ଏକର ଧାନ ଫସଲ ନଷ୍ଟ ହୋଇଗଲା। ମୁଁ ଉତ୍ତମ ଗୁରାଣ୍ଡି, ମୋର ଘର ରୁସୁଡ଼ା, ଭେଡ଼େନ ବ୍ଲକ ବରଗଡ଼ ଜିଲ୍ଲା। କିନ୍ତୁ ଆଜି ବଢ଼ିରେ ବନ୍ୟା ଆଉ ପୁରୀରେ ମରୁଡ଼ି ଲାଗେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମାଗୁଛି। ବଢ଼ି ପାଣିରେ ଧୋଇ ହୋଇଯାଉଛି ଆଉ ମରୁଡ଼ିରେ ସରିଯାଉଛି। ବର୍ତ୍ତମାନ କିଛି ସୁବିଧା ସରକାରଙ୍କୁ ମିଳୁ, କିଛି ଉପକୃତ ହେଉଛି। ଯେନ୍ଟାକି ତାମାନେ ଆମ ଗ୍ରୁପ ପାର୍ଟି ବନ୍ଧକୁ ମୁଁ ପ୍ରୋଜେକ୍ଟ ବନାଇ ଚାଷ କରି ଆସୁଥିଲି, ସେଟା ବନ୍ଦ କରିଦେଲେ। ଏବଂ ତତ୍ସଙ୍ଗେ ଆମ ଲିଫ୍ଟ ଉଠା ଜଳସେଚନ ସବଜଣେ ସଦସ୍ୟ ତା ପାଣି ବିଲ୍ ବନ୍ଦ କରିଦେଲେ, ଲିଫ୍ଟ ବିଲ୍ ଦେଲେ ନାହିଁ, କି ଗ୍ରୁପର ବି ଜଣେ ସଦସ୍ୟ ତାହା କରିଦେବାରୁ ମୁଁ ଆଜି ଅବସ୍ଥାରେ ରହିଅଛି। ତ ନ କଲେ ଏହାର ବ୍ୟବସ୍ଥା ମୁଁ କି ବିଷ ଖାଇ ମରିବି, ଆଉ କ'ଣ ପାଇଁ ରହିବି, ଏ ସଂସାରରେ କ'ଣ କରିବି, କ'ଣ ଗୋଟେ ଛୋଟ ଚାଷୀ ଦୁଃଖ ଦେଖ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କେତେ ମାଲମାଲ ଯୋଜନା କରିଛନ୍ତି, ସେ ଯୋଜନା କାହା ପାଇଁ? ସ୍ଥାନୀୟ ସରକାରୀ ବାବୁଙ୍କ ପାଇଁ ନା ସ୍ଥାନୀୟ ଦଳ ପ୍ରତିନିଧିମାନଙ୍କ ପାଇଁ ବୋଲି ପ୍ରଶ୍ନ ଗୁଞ୍ଜରଣ ହେଉଛି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ସହ ଆମ ଭ୍ରାମ୍ୟମାନ ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ବି ଏନ୍ ନ୍ୟୁଜ୍।